ଭାରତର ହରଜନ କୌର 2021 ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି। ଫଳରେ ଦୀର୍ଘ 21 ବର୍ଷର ପ୍ରତୀକ୍ଷା ପରେ ଭାରତକୁ ଏହି ଟାଇଟଲ ମିଳିଛି। ପୂର୍ବରୁ ଗତ 2000 ମସିହାରେ ଲାରା ଦତ୍ତା ମିସ୍ ୟୁନିଭର୍ସ ବିଜୟୀ ହୋଇଥିଲେ। ଏହି ବିଜୟ ଫଳରେ ହରଜନ 70ତମ ମିସ୍ ୟୁନିଭର୍ସ ଟାଇଟଲ ପିନ୍ଧିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜି ସକାଳେ ଏହି ପ୍ରତିଯୋଗିତା ଇସ୍ରାଏଲର ଇଲିୟଟ୍ରେ ଆୟୋଜିତ ହୋଇଥିଲା। ବର୍ତ୍ତମାନ ଭାରତ ତୃତୀୟ ଥର ପାଇଁ ଏହି ଟାଇଟଲ ନିଜ ନାମରେ ରଖିବାରେ ସକ୍ଷମ ହୋଇଛି। ପାରାଗୁଏର 22 ବର୍ଷୀୟ ନାଦିଆ ଫେରେରା ଓ ଲାଲେଲା ମସ୍ୱାନେ ତୃତୀୟ ସ୍ଥାନରେ ରହିଛନ୍ତି। ଚଣ୍ଡିଗଡ଼ର ଏକ ଶିଖ ପରିବାରରେ ଜନ୍ମିତ ହରଜନ କୌର ଫିଟନେସ୍ ଓ ଯୋଗକୁ ବହୁତ ଭଲ ପାଆନ୍ତି। ଗତ 2017ରେ ସେ ମିସ୍ ଚଣ୍ଡିଗଡ଼ ଟାଇଟଲ ଜିତିଥିଲେ। ଏହାପରେ 2018ରେ ତାଙ୍କୁ ମିସ୍ ମ୍ୟାକ୍ସ ଏମର୍ଜିଂ ଷ୍ଟାର ଇଣ୍ଡିଆ ପୁରସ୍କାର ପ୍ରଦାନ କରାଯାଇଥିଲା। ଦୁଇଟି ପ୍ରତିଷ୍ଠିତ ଟାଇଟଲ ଜିତିବା ପରେ 2019ରେ ସେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ 12ତମ ସ୍ଥାନରେ ରହିଥିଲେ। ଚଳିତ ପ୍ରତିଯୋଗିତାରେ ଅନ୍ତିମ ପର୍ଯ୍ୟାୟରେ ହରଜନଙ୍କୁ କିଛି ପ୍ରଶ୍ନ କରାଯାଇଥିଲା। ତାର ଉତ୍ତରରେ ହରଜନ କହିଥିଲେ ଯେ ଆଜିର ଯୁବପିଢ଼ି ସର୍ବାଧିକ ଚାପର ସାମ୍ନା କରୁଛି, ତେଣୁ ନିଜକୁ ଅନ୍ୟ ସହ ତୁଳନା କରିବାର ଅଭ୍ୟାସକୁ ତୁରନ୍ତ ବର୍ଜନ କରିବା ଦରକାର। ସମସ୍ତେ ନିଜ ନିଜ ଜୀବନର ଜଣେ ଜଣେ ଲିଡର ଅଟନ୍ତି। ନିଜ ଉପରେ ବିଶ୍ୱାସ କରିଥିବାରୁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।